ଭଗବାନ ସୃଷ୍ଟି କରିଥିବା ଏହି ଦୁନିଆ ମଧ୍ୟରେ ଯେତେ ସବୁ ସୁନ୍ଦର ଜିନିଷ ଅଛି ତାହା ପ୍ରକୃତିରେ ହିଁ ଦେଖିବାକୁ ମିଳିଥାଏ, କିନ୍ତୁ ମନୁଷ୍ୟ ନିଜର ଆବଶ୍ୟକତା ପାଇଁ ସମୟ ସମୟରେ ପ୍ରକୃତିକୁ ପରିବର୍ତ୍ତନ କରିଚାଲିଛି, ଯାହାଦ୍ୱାରା ପ୍ରକୃତିର ସୌନ୍ଦର୍ଯ୍ୟ ଦିନକୁ ଦିନ କ୍ଷୁର୍ଣ୍ଣ ହେବାରେ ଲାଗିଛି। ମାତ୍ର ଏବେ ବି ଭୂପୃଷ୍ଠରେ ଏମିତି କିଛି ଜାଗା ଅଛି ଯାହା ଏବେ ବି ତାର ସୌନ୍ଦର୍ଯ୍ୟ ଏବଂ ଗରିମାକୁ ଅକ୍ଷୁର୍ଣ୍ଣ ରଖିପାରିଛି, ଯାହାର ସୌନ୍ଦର୍ଯ୍ୟ ସ୍ୱର୍ଗପୁରୀ ଠାରୁ କୌଣସି ମାତ୍ରାରେ କମ୍ ନୁହେଁ। ତାହେଲେ ଚାଲନ୍ତୁ ଆମେ ଆଜି ଜାଣିବା ଚୀନର ତିଆଞ୍ଜି ମାଉଣ୍ଟେନ ବା ପର୍ବତମାଳା ବିଷୟରେ, ଯାହା ଦୁନିଆର ସବୁଠୁ ସୁନ୍ଦର ଜାଗାମାନଙ୍କ ମଧ୍ୟରୁ ଗୋଟିଏ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେମିତି ତ ଦୁନିଆରେ ବହୁତ ଜାଗା ଅଛି ଯାହା ଦେଖିବା ପାଇଁ ଅତି ସୁନ୍ଦର, କିନ୍ତୁ ତିଆଞ୍ଜି ମାଉଣ୍ଟେନର କଥା କିଛି ନିଆରା, ଯାହାର ଦୃଶ୍ୟ ଆତ୍ମାକୁ ଛୁଇଁଯାଏ ଏବଂ ମନକୁ ଶାନ୍ତି ପ୍ରଦାନ କରିଥାଏ। ଚୀନ ଭାଷାରେ ତିଆଞ୍ଜି ଶବ୍ଦର ଅର୍ଥ ହେଉଛି ସନ୍ ଅଫ୍ ହେଭେନ୍, ଅର୍ଥାତ୍ ସ୍ୱର୍ଗର ସନ୍ତାନ। ଏହି ଜାଗାର ସୌନ୍ଦର୍ଯ୍ୟ ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରୁଥିବାରୁ ଏହି ଜାଗାର ନାମକରଣ ଏହିପରି କରାଯାଇଛି। ଏହି ଜାଗାକୁ ଦେଖିଲେ ବିଶ୍ୱାସ କରିବା କଷ୍ଟକର ହୋଇଯାଏ ଯେ ଏହି ଜାଗା ସତ୍ୟ ନା ଏକ ସ୍ୱପ୍ନ। ପ୍ରଥମେ ପ୍ରଥମେ ଯେତେବେଳେ ତିଆଞ୍ଜି ମାଉଣ୍ଟେନର ଫଟୋ ସୋସିଆଲ ମିଡିଆରେ ଆସିଲା ସେତେବେଳେ ଲୋକମାନଙ୍କୁ ବିଶ୍ୱାସ ଆସିଲା ନାହିଁ ଯେ ଏମିତି ଜାଗା ସତରେ ଅଛି, ସେଥିପାଇଁ ଏହାକୁ ଓରିଜିନାଲ ନ ମାନି ସମସ୍ତେ ଡୁପ୍ଲିକେଟ୍ ବୋଲି ଭାବିଲେ। କିନ୍ତୁ ଏମିତି ନୁହେଁ, ଏହି ଜାଗା ସତରେ ଅଛି। ଏହି ଜାଗାର ସୌନ୍ଦର୍ଯ୍ୟକୁ ବହୁତ ହଲିଉଡ୍ ମୁଭିରେ ମଧ୍ୟ ଦେଖାଯାଇଛି। ବିଶ୍ୱ ପ୍ରସିଦ୍ଧ ହଲିଉଡ୍ ମୁଭି ଅବତାରର ସୁଟିଂ ମଧ୍ୟ ଏହି ତିଆଞ୍ଜି ପର୍ବତମାଳାର ସୁନ୍ଦର ପରିବେଶ ମଧ୍ୟରେ କରାଯାଇଥିଲା, ଯାହାଫଳରେ ଏହି ଫିଲ୍ମଟି ଅତି ରୋମାଞ୍ଚକର ଏବଂ ମନମୁଗ୍ଧକର ହୋଇପାରିଥିଲା। ପରେ ଏହି ଫିଲ୍ମର ପପୁଲାରିଟି ଦେଖି ଚୀନ ସରକାର ଏହି ତିଆଞ୍ଜି ପର୍ବତମାଳାରେ ଅବତାର ଫିଲ୍ମର କିଛି କ୍ୟାରେକ୍ଟର ମାନଙ୍କ ମୂର୍ତ୍ତି ତିଆରି କରିଛନ୍ତି, ଯାହାଫଳରେ ଏହି ତିଆଞ୍ଜିର ଆକର୍ଷଣ ଆହୁରି ବଢ଼ିବାରେ ଲାଗିଛି। ତିଆଞ୍ଜିରେ ପଥରର ଉଚ୍ଚା ଉଚ୍ଚା ଅଗଣତି ପାହାଡ଼ ସବୁ ରହିଛି, ଯେଉଁଥିରୁ ସବୁଠାରୁ ଉଚ୍ଚା ଶିଖରର ଉଚ୍ଚତା ସମୁଦ୍ର ସ୍ଥଳ ଠାରୁ ପାଖାପାଖି 1300 ମିଟର ଉଚ୍ଚ ଅଟେ। ଯଦି କୌଣସି ବ୍ୟକ୍ତି ଭୂପୃଷ୍ଠରୁ ଏତେ ଉପରକୁ ଯାଇ ପ୍ରକୃତିର ଏହି ଦୁର୍ଲଭ ଦୃଶ୍ୟକୁ ଦେଖେ ତାହେଲେ ଲାଗେ ସତେ ଯେମିତି ପର୍ବତ ଗୁଡ଼ିକ ମେଘ ମଧ୍ୟରେ ଭାସୁଛି। ଏହି ଦୃଶ୍ୟ ଅତ୍ୟନ୍ତ କୌତୁହଳପ୍ରଦ ଅଟେ। ସବୁବେଳେ ପରିବର୍ତ୍ତନ ହେଉଥିବା ଜଳବାୟୁ ହିଁ ତିଆଞ୍ଜିର ମୁଖ୍ୟ ଆକର୍ଷଣ ଅଟେ। ସେଠାରେ କେବେ ତ ଆକାଶ ଏକଦମ ଖୋଲା ଥାଏ ଏବଂ କେତେବେଳେ ପୁରା ଇଲାକା ମେଘରେ ଭରିଯାଏ, ଲାଗେ ଯେମିତି ଆମେ ସ୍ୱର୍ଗପୁରୀରେ ପରିଭ୍ରମଣ କରୁଛେ। ଚୀନର ସରକାର ପର୍ଯ୍ୟଟକ ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରିଛନ୍ତି, ତିଆଞ୍ଜିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ କେବୁଲ କାର୍ର ବ୍ୟବସ୍ଥା କରାଯାଇଛି, ଏହା ସହିତ ଯାତାୟାତ କରିବା ପାଇଁ ପାହାଡ଼ ମଧ୍ୟରେ ରାସ୍ତା ମଧ୍ୟ ତିଆରି ହୋଇଛି। ତିଆଞ୍ଜିର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି କାଚରେ ତିଆରି ହୋଇଥିବା ଝୁଲା ପୋଲ, ଯାହା ଉପରେ ଚାଲିକରି ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଯାଇ ହେବ। ଆପଣ କାଚ ତିଆରି ରାସ୍ତା ଉପରେ ଚାଲିବା ସମୟରେ ନିଜ ପାଦ ତଳେ ପାହାଡ଼କୁ ଦେଖିପାରିବେ, ଯେମିତି ଆପଣ ଆକାଶରେ ବିଚରଣ କରୁଛନ୍ତି। ସେଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ତିଆଞ୍ଜି ପର୍ବତମାଳା ପରିଦର୍ଶନ କରିବା ପାଇଁ ଆସିଥାନ୍ତି। ଏହାର ମନମୁଗ୍ଧକର ପରିବେଶ ଏବଂ ଜଳବାୟୁ ଏଠାକୁ ଆସୁଥିବା ପର୍ଯ୍ୟଟକ ମାନଙ୍କ ମନ କିଣିବା ସଙ୍ଗେ ସଙ୍ଗେ ମର୍ତ୍ତ୍ୟରେ ଥିବା ଏହି ସ୍ୱର୍ଗପୁରୀକୁ ବାରମ୍ବାର ଆସିବା ପାଇଁ ସେମାନଙ୍କୁ ବାଧ୍ୟ କରିଥାଏ। ଏହି ଜାଗାକୁ ଥରେ ଗଲା ପରେ କେହି ଆସିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯଦି ଆପଣ କେବେ ଭାରତ ବାହାରେ ଥିବା କୌଣସି ପର୍ଯ୍ୟଟନ ସ୍ଥଳ ବୁଲିଯିବା ପାଇଁ ପ୍ଲାନ କରନ୍ତି, ତେବେ ପୃଥିବୀ ପୃଷ୍ଠରେ ସ୍ୱର୍ଗ କୁହାଯାଉଥିବା ଚୀନରେ ଅବସ୍ଥିତ ଏହି ତିଆଞ୍ଜି ପର୍ବତମାଳା ପର୍ଯ୍ୟଟନ ସ୍ଥଳକୁ ନିଶ୍ଚିତ ଯାଆନ୍ତୁ। ଆଶା କରୁଛି ଅବତାରର ଘର କୁହାଯାଉଥିବା ତିଆଞ୍ଜି ପର୍ବତମାଳା ଉପରେ ଆଧାରିତ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ଅନ୍ୟ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ନିଶ୍ଚିତ ଶେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।